କୋଉଠି ମୁଁ ବାଲୁକା ସେଣ୍ଟର ହଁ ବାଲୁକା ସେଣ୍ଟର ତୁମେ ଥିଲ ମୁଁ ଏଇଠି ବସିଲି କୋଉଠିକି ଗାଡ଼ି ବାହାକୁ ଆଚ୍ଛା ଯାଉଛି सूचना एवं उपभोक्ता परिधान पत्र प्रकाशित उत्कल प्रसंगର स्वतंत्र ସଂଖ୍ୟା ଉନ୍ମୋଚନ ହେବ ମୁଁ ଅନୁରୋଧ କରି ଅତିଥିମାନଙ୍କୁ ଦୟାକରି ଏହି ଅବସରରେ ଏହି ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିବେ। ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ସଂଖ୍ୟା ଓଡ଼ିଶା ଦିବସ ଅବସରରେ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଇତିହାସ ଏବଂ ବରପୁତ୍ରମାନଙ୍କ ଜୀବନୀ ସନ୍ନିବେଶିତ ଅନେକ ଉପାୟରେ ଲେଖା ଏଥିରେ ପ୍ରକାଶିତ ହୋଇଥାଏ। ସାମଗ୍ରିକ ଭାବେ ଏହି ପତ୍ରିକା ରାଜ୍ୟ ସରକାରଙ୍କ ବିକାଶ ଯୋଜନା କଳା ସଂସ୍କୃତି ଐତିହ୍ୟ ପର୍ଯ୍ୟଟନ ଓ ଜନଜୀବନର ସମ୍ପର୍କ ମୁଖପତ୍ର। ଉପସ୍ଥିତ ଅଛନ୍ତି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶାରେ ସମ୍ପାଦକ ଡକ୍ଟର ଏମ୍ ମହାନ୍ତି ମହୋଦୟ ଯେହେତୁ କମ୍ ସମୟ ମଧ୍ୟରେ ବହୁ କଷ୍ଟ ସ୍ୱୀକାର କରି ଏହି ସ୍ୱତନ୍ତ୍ର ସଂଖ୍ୟାକୁ ପ୍ରସ୍ତୁତ କରିପାରିଛନ୍ତି ଯାହା ଛାତ୍ର ଗବେଷକ ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀମାନଙ୍କ ନିମନ୍ତେ ଏକ ଉପଲବ୍ଧ ପତ୍ରିକା ଏବଂ ଅତ୍ୟନ୍ତ ମୂଲ୍ୟବାନ ପତ୍ରିକା। ରାଜ୍ୟ ସରକାରଙ୍କର ୱେବସାଇଟ୍ରେ ମଧ୍ୟ ଏହା ଉପଲବ୍ଧ ହୁଏ। ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା ଓଡ଼ିଶାର ବରପୁତ୍ରମାନଙ୍କର ଜୀବନୀ ସମ୍ବଳିତ ଏହି ଦୁନିଆ ଆମେ ଓଡ଼ିଆର ନବମ ଭାଗରେ ଅତିଥିମାନଙ୍କ କଳକମଳରେ ବାସିତ ହେବ। ତାର ସଂକଳକ ଦୃଶ୍ୟ ସାହିତ୍ୟ ଆମ ସମସ୍ତଙ୍କ ପ୍ରିୟ ବହୁତ ତାଙ୍କୁ ଅନୁରୋଧ आज उत्सव आम उपस्थित अच्छी बरेण्य सम्मानित अतिथि ओडिया भाषा साहित्य संस्कृति तथा पर्यटन विभाग माननीय मंत्री श्री ज्योति प्रकाश पाणिग्राही।